ସମସ୍ତ ଶିଶु ଅଭିଭାବକ ତଥା ଅଭିଭାବକମାନଙ୍କୁ ଶିଶୁ ବାଟିକା ତରଫରୁ ସ୍ୱାଗତ ତଥା ଅଭିନନ୍ଦନ ତଥା ଆମର ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ପ୍ରଣାମ। ଆଜି ଆମେ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ସେ କାହାଣୀର ନାମ ହେଲା ଗିରି ଗୋବର୍ଦ୍ଧନଧାରୀ କୃଷ୍ଣ। ଶ୍ରୀକୃଷ୍ଣ ମାତା ଦେବକୀ ଓ ପିତା ବସୁଦେବଙ୍କ କୋଳରେ ଜନ୍ମ ହୋଇଥିଲେ। ପିତା ବସୁଦେବ କଂସ ରାଜାର ଭୟରେ ଗୋପର ରାଜା ନନ୍ଦଙ୍କ ପାଖରେ ପୁଅକୁ ଛାଡ଼ିଦେଲେ। ନନ୍ଦରାଜା ଓ ଯଶୋଦା ମା ତାଙ୍କୁ ବହୁତ ଆଦର କଲେ। ସରଲବଣୀ ଖୁଆଇ ବଡ଼ କଲେ। କୃଷ୍ଣ ତାଙ୍କ ଭାଇ ବଳରାମ ଓ ଗୋପାଳ ବାଳକଙ୍କ ମେଳରେ ବହୁତ ମଜା କରୁଥିଲେ। ଗୋପୀମାନେ ନଥିବା ସମୟରେ ଘରେ ପଶି ସାଙ୍ଗମାନଙ୍କ କାନ୍ଧରେ ବସି ଗୋପୁରମ୍ ତିଆରି କରି ସରଲବଣୀ କାଢ଼ି ଖାଇଦେଉଥିଲେ। ଗୋପୀମାନେ କ୍ଷୀର ଦହି ଭାର ଧରି ଯିବା ସମୟରେ ଟେକା ପକାଇ ହାଣ୍ଡି ମାଠିଆ ମଧ୍ୟ ଭାଙ୍ଗି ଦହି ଖାଉଥିଲେ। ସରଲବଣୀ ନେଇ ସାଙ୍ଗମାନଙ୍କୁ ଖାଇବାକୁ ଦେଉଥିଲେ। ଗାଈମାନଙ୍କ ସହ ଖେଳୁଥିଲେ। ବାଛୁରୀମାନଙ୍କୁ ଦଉଡ଼ି ଖୋଲି ଛାଡ଼ି ଦେଉଥିଲେ। ସେମାନେ କ୍ଷୀର ସବୁ ପିଇ ଯାଉଥିଲେ। କୃଷ୍ଣଙ୍କର ଏ ଦୁଷ୍ଟାମି ସବୁ ଗୋପୀମାନେ ମା ଯଶୋଦାଙ୍କ ଆଗରେ କହୁଥିଲେ, ଅଭିଯୋଗ କରୁଥିଲେ ସିନା, କିନ୍ତୁ ଶ୍ରୀକୃଷ୍ଣକୁ ଟିକିଏ ନ ଦେଖିଲେ ଗୋପୀମାନେ ପାଗଳି ପରି ଖୋଜୁଥିଲେ। ଶ୍ରୀକୃଷ୍ଣଙ୍କ ସହ ମିଶି ଗୋପବାସୀ ଗୋବର୍ଦ୍ଧନଙ୍କର ପୂଜା କରିବା ପାଇଁ ମନସ୍ଥ କଲେ। ଇନ୍ଦ୍ରଙ୍କ ପୂଜା ବନ୍ଦ କରିଦେଲେ। ଏ କଥା ଇନ୍ଦ୍ର ସହି ନ ପାରି ରାଗିଗଲେ। 7 ଦିନ 7 ରାତି ବର୍ଷା କଲେ। ଗୋପବାସୀ ବହୁତ ଅସୁବିଧାରେ ପଡ଼ିଲେ। କୃଷ୍ଣ ସାଙ୍ଗମାନଙ୍କ ସାଥିରେ ଗୋବର୍ଦ୍ଧନ ପର୍ବତ ପାଖକୁ ଗଲେ। କୃଷ୍ଣ କାଣି ଆଙ୍ଗୁଠିରେ ପର୍ବତକୁ ଉଠାଇଲେ। ଗୋପବାସୀ ସମସ୍ତେ ମିଶି ଗୋବର୍ଦ୍ଧନକୁ ଉଠାଇଦେଲେ। ଗୋପବାସୀ ଗାଈ ବାଛୁରୀ ସବୁ ଜିନିଷପତ୍ର ଧରି ଗିରି ଗୋବର୍ଦ୍ଧନ ପର୍ବତ ତଳେ ରହିଲେ। ଇନ୍ଦ୍ର ଯେତେ ବଜ୍ର ପକାଇଲେ, ଯେତେ ବର୍ଷା କଲେ ମଧ୍ୟ କାହାରି କିଛି ହେଲା ନାହିଁ। ଇନ୍ଦ୍ର ହାରିଗଲେ। ବର୍ଷା ବନ୍ଦ କରିଦେଲେ। ଗୋପବାସୀ ଆନନ୍ଦରେ ରହିଲେ। ସେଦିନରୁ କୃଷ୍ଣଙ୍କୁ ସମସ୍ତେ ଗିରି ଗୋବର୍ଦ୍ଧନଧାରୀ ବୋଲି ଡାକିଲେ। ତେଣୁ ସବୁବେଳେ ଆମେ ଭଗବାନଙ୍କୁ ବୁଝିବା ଏବଂ ତାଙ୍କର ନୀଳାକୁ ମନେ ରଖିବା ଏବଂ ସବୁବେଳେ ମନରେ ଠାକୁରଙ୍କ ପ୍ରତି ବିଶ୍ୱାସ ରଖିଲେ ଠାକୁର ଆମକୁ ସାହାଯ୍ୟ କରିବେ। କିନ୍ତୁ ଆମେ ବଡ଼ ବୋଲି କେବେ ଗର୍ବ ଅନୁଭବ କରିବା ନାହିଁ। ଗର୍ବ ବା ଅହଙ୍କାର କଲେ ସବୁବେଳେ ଆମର ପତନ ହୋଇଥାଏ। ଇନ୍ଦ୍ର ରାଜା ଗର୍ବ କରିଥିଲେ, ତେଣୁ ତାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ଇନ୍ଦ୍ରଙ୍କର ପୂଜା ନ କରି ଗୋବର୍ଦ୍ଧନ ପୂଜା କରିଥିଲେ। ସମସ୍ତେ ଗପଟି ଶୁଣିଲ, ମନେ ରଖିବା। ସମସ୍ତଙ୍କୁ ଧନ୍ୟବାଦ।